साइड चलो चलो
ପାଣି ବୋକଲ ଭର୍ତ୍ତି ହେଲା ଆଉ ମେଚା ଗେଣ୍ଡୁ ଫୁଲ ପକେଇ ଦିଅ ବର୍ତ୍ତମାନ ଫୁଲ ପକା ଚାଲିଛି ହଁ ଦିଅ ଆଉ ପାଣି ଦିଅ ଆଉ ପାଣି ଆଣ ଫୁଲ ପକା ଚାଲିଛି ବର୍ତ୍ତମାନ ଆମର କହିଲା ବର୍ତ୍ତମାନ ଦହି ଆଣି ଭଙ୍ଗା ହବ ମାନେ ଚାଲିଛି ବର୍ତ୍ତମାନ ସବୁ ପ୍ରସ୍ତୁତ କରୁଛନ୍ତି Saído. Jangan gussar deh, na. Pakai udah ini.